हेलो फ्रेंड्स, नमस्कार बंधुगण। मु शोभा शोभास ऑल इन वन न्यूज को आपण मानक स्वागत। दर्शक बंधु, आज एक दुखद खबर आसी पहुंची। बहु कष्टरे चाषी धान उत्पादन करिथाए, किंतु विधिर विधान विचित्र। निआं लगी पोड़ीगला शह शह बस्ता अमल होइथिबा धान। एपरी दुखद घटना घटिछि बरगड़ जिला भेड़ेन ब्लॉक संकिड्डा ग्राम पंचायतर सारसपाली ग्राम रे। ଏହି ଗ୍ରାମର ଜାମୁବାହଲି କ୍ଷେତରେ ଗଦା ହୋଇ ରଖାଯାଇଥିବା ଶହ ଶହ ବସ୍ତା ଧାନରେ ରବିବାର ମଧ୍ୟାହ୍ନରେ ହଠାତ୍ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ସ୍ଥାନୀୟ ଆନ୍ଧ୍ରାପଡ଼ାର ଯୁବକମାନେ ଏବଂ ଜମି ମାଲିକମାନେ ନିଆଁକୁ ଠିକ୍ ସମୟରେ ଆୟତ୍ତ କରିଥିବାରୁ ବଡ଼ ଧରଣର କ୍ଷତିରୁ ରକ୍ଷା ମିଳିଛି। ତଥାପି ଭାଗଚାଷୀ ସଦାନନ୍ଦ ମଲ୍ଲିକଙ୍କ 50 ପ୍ୟାକେଟ୍ ଏବଂ ସୁରେନ୍ଦ୍ର ସାଙ୍କ 15 ପ୍ୟାକେଟ୍ ଧାନ ପୋଡ଼ି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ସଂକିड्डा ପ୍ୟାକ୍ସର ନବନିର୍ବାଚିତ ସଦସ୍ୟ ସାନିପିନି ରାମକୃଷ୍ଣ ଏହି ଘଟଣା ସମ୍ପର୍କରେ ଭେଡ଼େନ ଦମକଳ କେନ୍ଦ୍ରକୁ ଫୋନ୍ ଯୋଗେ ଜଣାଇବା ପରେ ଭେଡ଼େନ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅବଶିଷ୍ଟ ନିଆଁକୁ ଆୟତ୍ତ କରିଥିଲେ। ଏହି ଘଟଣା ସମ୍ପର୍କରେ ଖବର ପାଇ ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ ଘଟଣାସ୍ଥଳ ପରିଦର୍ଶନ କରି କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ଦର୍ଶକ ବନ୍ଧୁ, ଏପରି ଛୋଟ ବଡ଼ ଖବର ଦେଖିବାକୁ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର।